ରାଜ୍ୟରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ ହେଲାଣି, ଆଉ ଏ କଥାକୁ ଲୁଚାଇବା ପାଇଁକି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଫର୍ଜରିର ଆଶ୍ରୟ ନେଉଛନ୍ତି, ବିଭିନ୍ନ ପ୍ରକାରର ଭ୍ରମିତ କରିବା ପାଇଁକି ତଥ୍ୟ ଦେଉଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ, ହେଲ୍ଥ ଡିପାର୍ଟମେଣ୍ଟର ତଥ୍ୟ, ମଶାଣିର ତଥ୍ୟ, ବିଏମ୍ସିର ତଥ୍ୟ ଏବଂ ଜିଲ୍ଲାର CDMO ମାନଙ୍କର ତଥ୍ୟ କାହାର କାହା ସାଙ୍ଗେ ଖାପ ଖାଉନି କି ମେଳ ଖାଉନାହିଁ। ଯେତେବେଳେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଇଛନ୍ତି କରୋନା ନିୟନ୍ତ୍ରଣ ପାଇଁକି ଏବଂ ଭେଣ୍ଟିଲେଟର ମଧ୍ୟ 567ଟା ଦେଇଛନ୍ତି, ତାକୁ ବି ରାଜ୍ୟ ସରକାର ଠିକ୍ ଭାବରେ ବ୍ୟବହାର କରିବା ବା ଠିକ୍ ଭାବରେ ଇନଷ୍ଟଲ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଉ ଏଣ୍ଟାୟାର କରୋନା ପରିଚାଳନାରେ ରାଜ୍ୟ ସରକାର ପୁରାପୁରି ଫେଲ୍ ହୋଇଛନ୍ତି। ଏଇ କଥାକୁ ଲୁଚାଇବା ପାଇଁକି ରାଜ୍ୟ ସରକାର ମୃତକଙ୍କ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟାକୁ ନେଇକରି ଗୁଡ଼ାଏ ମିଛ ତଥ୍ୟ ଲୋକଙ୍କ ଆଗରେ ରଖୁଛନ୍ତି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଭେଣ୍ଟିଲେଟର ପାଇଁ, ବେଡ୍, ଅକ୍ସିଜେନ୍, ଇନଫ୍ରାଷ୍ଟ୍ରକ୍ଚର ଏସବୁ ପାଇଁ ଦେଇଥିବା ସମୟରେ SDRFରୁ ମଧ୍ୟ ଫଣ୍ଡସ୍ ଦେଇଛନ୍ତି, ଏବେ ବି 802 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ବିଶ୍ୱରେ ନମ୍ବର ୱାନ୍ ମଡ଼େଲ ହେବା ଚକ୍କରରେ ୱାହାୱାହା ନେବା ପାଇଁକି ଯେଉଁଭଳି ଭାବରେ ପ୍ରଥମେ ଗୋଟେ PR ଏକ୍ସରସାଇଜ୍ କଲେ, ୟା ଫଳରେ ରୋଗ ପ୍ରତି ଧ୍ୟାନ ନ ଦେଇକରି କେବଳ ସୋ ବାଜିକୁ କନସେନ୍ଟ୍ରେଟ୍ କଲେ ଏବଂ ଏହାର ଫଳସ୍ୱରୂପ ଏବେ କରୋନା ନିୟନ୍ତ୍ରଣ ବାହାରେ ହୋଇପଡ଼ିଛି ଏବଂ ରାଜ୍ୟ ସରକାର ତାକୁ ଲୁଚାଇବା ପାଇଁକି ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। କିଛି ମୁଷ୍ଟିମେୟ IAS ଅଫିସରମାନଙ୍କୁ ବଞ୍ଚାଇବା ପାଇଁକି, ତାଙ୍କୁ ଭଲ ଗୋଟେ ନାଁ ଦେବା ପାଇଁକି ଇଏ ସବୁ ଏଣ୍ଟାୟାର PR ଏକ୍ସରସାଇଜ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସରକାର ମୃତକଙ୍କ ସଂଖ୍ୟା ବି ତାଙ୍କ ଇଚ୍ଛା ଅନୁଯାୟୀ କରୁଛନ୍ତି। ଭୁବନେଶ୍ୱରରେ ଗତକାଲି ଯଦି ପରଦିନ 800 ଥିଲା, ଆଜି 300 କେମିତି ହେବ? କୌଣସି ଏପିଡେମିକର ଲ ଏଇଟା କହୁନାହିଁ ଯେ ଗୋଟେ ଦିନ 800 ତା ପରଦିନ 300 ଖସି ଆସିପାରିବ। ତେଣୁ ଇଏ ପୁରାପୁରି ସତ କଥା ଯେ ସରକାର ମିଛ ତଥ୍ୟ ଲୋକଙ୍କ ଆଗରେ ରଖୁଛନ୍ତି, ଏଥିରୁ ସରକାର ନିବୃତ୍ତ ରୁହନ୍ତୁ।